ଏଠି ଦେଖ କେତେ ପ୍ରକାର ଫୁଲ ମୁଁ ସମସ୍ତଙ୍କ ବାଡ଼ିରୁ କଲେକ୍ଟ କରି ଆଣିଛି। ଆମେ ଠାକୁରଙ୍କୁ ଡାକିବା ଯେ ପ୍ରଭୁ ଆମକୁ ଭଲରେ ରଖ, ଭଗବାନ ଆମ ଉପରେ ଅଶାନ୍ତି ହେବେ। ଆମେ ଡାକିବା ଯେ ପ୍ରଭୁ ଆପଣଙ୍କ ପରିବାର ସପରିବାର ଭଲରେ ରୁହନ୍ତୁ। ତେଣୁକରି ଏଇ ମନ୍ତ୍ର ପାଠ କରିବା, ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ହେଲା ନାରାୟଣଙ୍କ ମନ୍ତ୍ର। ନମୋ ବ୍ରହ୍ମଣ୍ୟ ଦେବାୟ ଗो ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ୟାପରେ ଲକ୍ଷ୍ମୀଙ୍କ ପ୍ରଣାମ ମନ୍ତ୍ର। ନମ ବିଶ୍ୱରୂପସ୍ୟ ଭାସ୍ୱର୍ଯ୍ୟାର୍ଚ୍ଚି ପଦ୍ମ ପଦ୍ମାଳୟ ଶୁଭେ ସର୍ବତ୍ର ପାହିମାଂ ମାତ ଲକ୍ଷ୍ମୀ ଦେବୀ ନମସ୍ତୁତେ। ୟାପରେ ଆମେ କହିବା କି ଆମର ଯଦି ପୂଜାରେ କିଛି ଭୁଲ ଥିବ, ମା ମୋତେ କ୍ଷମା କରିବୁ। ଏହି ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟା ନେଥା କୃତମ୍।